हेलो माय डियर फ्रेंड्स, गुड मॉर्निंग टू ऑल ऑफ यू एंड वेलकम टू लर्निंग पॉइंट ओडिशा एंड दिस इज दीपक। ओके, तो हमें स्टार्ट को भी एनसीईआरटी क्लास सिक्स रो हिस्ट्री का फर्स्ट चैप्टर, तो आसतु या ब्रीफली आम डिस्कसन करवा कौन कौन रही फर्स्ट टॉपिक रो आम कौन कौन जानापी पाइबा। ओके, एंड दिस इज ई लर्निंग पॉइंट ओडिशा एंड योर सक्सेस इज अवर एम एंड फिल फ्री टू कंटाक्ट अस् ऑन 8018889466। ये हूँ मोर व्हाट्सअप नंबर। जदि स्टडी को लेकिन कौन सी प्रकार प्रॉब्लम रही थी तेल ए नंबर मत मेसेज करें। ओके, तो देखा आमर जो सोशल साइंस क्लास सिक्स रमर जो हिस्ट्री पार्ट रही यार ना कौन दि रही ना आवर पास्ट। ओके, आवर पास्ट आम हिस्ट्री बुक वमर जो सोशल साइंस बुक ना ही रही कौन ना आवर पास्ट आमर अतीत। ओके, तो ये कौन कौन सब टॉपिक रही तो मुझे लास्ट वीडियो रे, तो फास्ट आमर रही कौन व्हाट व्हेयर हाउ एंड व्हेन। तो ये जो आम प्रथम टॉपिक आज आम ब्रीफली डिस्कशन करवा, तो ये कौन कौन आम जानापी पाइबा ताको फास्ट मुझे फास्ट आम जानवा व्हाट कैन वी नो अबाउट द पास्ट। आम जो पास्ट विषय जानवा तो कौन जानवा आम, तो रही व्हाट। ओके, आम देखा व्हेयर, व्हेयर मीन्स कौन ना व्हेयर डिड पीपुल लाइफ, लोक मैंने कौटी रोते एनसीएंट टाइम लोक मैंने कौ जगह रोते एवं हाउ मीन्स केमी केमी से जीवन जापन करते एंड व्हेन एवं केत। ठीक अच्छे, तो यह सब आम जानवा फास्ट टॉपिक रे आहरी मत बहुत सारा जिनस रही। ओके, तो लेट्स स्टार्ट। ओके, दिस इज द फर्स्ट चैप्टर व्हाट व्हेयर हाउ एंड व्हेन। ओके ओके, जस्ट अ मिनट। ओके ओके, तो ये हमें देखा व्हाट व्हेयर हाउ एंड व्हेन। ठीक अच्छे, तो ये हमें लाइन बाय लाइन पढ़ा जमीक मुझे तुमको। ओके, तो फास्ट हम देखा व्हाट कैन वी नो अबाउट द पास्ट, आम जो अतीत विषय जानूचु तो आम कौन जानवा आम अतीत विषय आम कौन जानवा। ठीक अच्छे, देर आर सेवरल थिंग्स वी कैन फाइंड आउट व्हाट पीपुल एट, लोक मैंने कौन खाऊ। ओके, द काइंड्स ऑफ क्लॉथेस दे वर, कौ टाइप से ड्रेस पिंधुते, द हाउसेस इन ह्विच दे लिव्ड, कौ भाया घर से बसवास करते, वी कैन फाइंड आउट अबाउट द लाइफ ऑफ हंटर्स हर्डर्स फार्मर्स रूलर्स मर्चेंट्स प्रीस्ट क्राफ्ट पर्सन आर्टिस्ट म्यूजिशियन एंड साइंटिस्ट। यार अर्थ हूँ कौन आम कौन जानापी पाइबा थी ना हाउ कैन फाइंड आउट अबाउट द लाइफ ऑफ हंटर्स, हंटर मान कौन जो मैंने शिकार करते शिकार रूप जो मैंने जिते लोक मानक एग्रिकलचर जाना ना से कौन करते हंटिंग करते, तो हंटर्स मान विषय जानवा हार्डर्स मान विषय जानवा जो मैंने पशुपालन करते फार्मर्स, तापर जिते लोक मैंने एग्रिकलचर जाने फार्मिंग कले तो फार्मर्स मान विषय जानापी पाइब रूलर्स, तापर शासक शासन कले जो मैंने, तापर देखा आम मार्चेंट मान विषय। ओके जस्ट ए मिनिट। ओके, मार्चेंट जो आम व्यवसायी जो मैंने थे, देन प्रीस्ट जोटा कौच पूजक, क्राफ्ट पर्सन जोटा कौच शिल्पी कारीगर, ओके आर्टिस्ट कलाकार म्यूजिशियन संगीतज्ञ एंड साइंटिस्ट। ओके, वी कैन ऑल्सो फाइंड आउट अबाउट द गेम्स चिल्ड्रेन प्लेड, आम कौन जानापी पाइबा ना जो गेम्स खेलुले चिल्ड्रेन मैंने छोट छोट पे कौ खेल खेलुले, द स्टोरीज दे हार्ट कौ भाया से कहानी शुणुले, कौन द प्लेज दे शो कौ भाया से प्ले देखुले, एंड द संग दे संग कौ भाया गीत से गाते। ओके, तो यही सब जिनस जानवा कौन ना व्हाट कैन वी नो अबाउट द पास्ट जो कहुई आम अतीत विषय में कौन जानवा यही सब जिनस जानवा। ओके, देन आम कौन देखा ना व्हेयर डिड पीपुल लाइफ, तो अर्लीएस्ट फेज रे एनसीएंट टाइम लोक मैंने कौ एरिया बसवास कर सूचना मिलता है। ठीक अच्छे, तो ये गोटे मैप आम देखा नेक्स्ट फेज रे, नेक्स्ट पाराग्राफ्रे फाइंड द रिवर नर्मदा ये कहुई नर्मदा नदी कौटार से फाइंड आउट करने कहुई मैप्रे। ओके, तो ये कहुई कौन ना पीपुल हैव लिव्ड अलोंग द बैंक्स ऑफ द रिवर फॉर सेवरल हंड्रेड थाउजेंड इयर्स, तो बहु वर्ष पूर्वे जोड़ा कहुई शह शह हजार हजार वर्ष पूर्व कौन होता
ଆମର ନର୍ମଦା ନଦୀ କୂଳରେ ଲୋକମାନେ ବସବାସ କରୁଥିବାର ସୂଚନା ମିଳିଛି। ଓକେ, ସମ୍ ଅଫ୍ ଦ ଅର୍ଲିଏଷ୍ଟ ପିପୁଲ ହୁ ଲିଭଡ୍ ହିୟର ୱେର୍ ସ୍କିଲ୍ଡ ଗ୍ୟାଦରର୍ସ। ଯେଉଁମାନେ କ'ଣ କରୁଥିଲେ, ଯେଉଁ ଲୋକମାନଙ୍କୁ ଏଗ୍ରିକଲଚର ଜଣାନଥିଲେ, ସ୍କିଲ୍ଡ ଗ୍ୟାଦରର୍ସ ମିନ୍ସ ହେଉଛି ଦ୍ୟାଟ ଇଜ୍ ପିପୁଲ ହୁ ଗ୍ୟାଦର୍ଡ ଦେୟାର ଫୁଡ୍, ଯେଉଁ ଲୋକମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଓକେ, ତାଙ୍କୁ ସ୍କିଲ୍ଡ ଗ୍ୟାଦରର୍ସ ବୋଲି କୁହାଯାଇଥାଏ। ଦ ନ୍ୟୁ ଏବାଉଟ୍ ଦ ଫାଷ୍ଟ ୱେଲ୍ଥ ଅଫ୍ ପ୍ଲାଣ୍ଟ ଇନ୍ ଦ ସରାଉଣ୍ଡିଂ ଫରେଷ୍ଟ। ଏବଂ ଯେଉଁ ଆମର ସରାଉଣ୍ଡିଂ ଭାଷ୍ଟ ଯେଉଁ ସରାଉଣ୍ଡିଂ ଫରେଷ୍ଟ ହୋଇଥିଲା, ସେଥିରେ ୱେଲ୍ଥ ବିଷୟରେ ଯେଉଁ କେଉଁ ଉଦ୍ଭିଦରୁ କ'ଣ ମିଳେ ସେ ବିଷୟରେ ତାଙ୍କର ଧାରଣା ବହୁତ ଅଧିକା ରହିଥିଲା। ଆଣ୍ଡ କଲେକ୍ଟେଡ୍ ରୁଟ୍ସ ଫ୍ରୁଟ୍ସ ଆଣ୍ଡ ଅଦର ଫରେଷ୍ଟ ପ୍ରଡ୍ୟୁସ୍ ଫର୍ ଦେୟାର ଫୁଡ୍। ଏବଂ ସେମାନେ କ'ଣ କରୁଥିଲେ ନା, ସେ ଜଙ୍ଗଲରୁ ସେମାନେ ଯେଉଁ ଫଳ ମୂଳ ଏସବୁ ସଂଗ୍ରହ କରୁଥିଲେ ଖାଦ୍ୟ ପାଇଁ। ଓକେ, ଦେ ଅଲସୋ ହଣ୍ଟେଡ୍ ଆନିମଲ୍ସ। ଏବଂ ତା ସହିତ ସେମାନେ ତାଙ୍କୁ କ'ଣ ଜଣାଥିଲା ନା, ଆନିମଲ୍ସ ଯେଉଁ ପଶୁ ଶିକାର କରିବା ମଧ୍ୟ ତାଙ୍କୁ ଜଣାଥିଲା। ତ ଆମେ ଦେଖିବା ଏଠି ନର୍ମଦା କେଉଁ ଏରିଆରେ ଆମର ରହିଛି, ମ୍ୟାପ୍ରେ ଫାଷ୍ଟ ଆମେ ଦେଖିବା। ତ ଯେଉଁମାନେ ବି ବୁକ୍ ଫଲୋ କରୁଛ, ତ ତୁମେ ନର୍ମଦା ଦେଖ କେଉଁ ଜାଗାରେ ଅଛି, ଯେଉଁଟା ବିନ୍ଧ ରେଞ୍ଜ। ଓକେ, ତ ତଳକୁ ଏଇଟା ହେଲା ଆମର ନର୍ମଦା ରିଭର, ଠିକ୍ ଅଛି। ତ ଅର୍ଲିଏଷ୍ଟ ଆମର ଏଭିଡେନ୍ସ ମିଳିଥିଲା କେଉଁଠି ନା, ନର୍ମଦାଟାରେ, ଠିକ୍ ଅଛି। ଓକେ, ଦେନ୍ ଆମେ ଦେଖିବା, ଦେନ୍ ଆଉ ଗୋଟେ ଜାଗାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି, ନାଉ ଫାଇଣ୍ଡ ଦ ସୁଲେମାନ ଆଣ୍ଡ କିର୍ଥାର ହିଲ୍ସ ଟୁ ଦ ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ଏରିଆରେ ଆମର ରହିଛି ସୁଲେମାନ ଆଣ୍ଡ କିର୍ଥାର ହିଲ୍ସ। ସମ୍ ଅଫ୍ ଦିଜ୍ ଏରିଆ ୱେୟାର ଓମେନ୍ ଆଣ୍ଡ ମେନ୍ ଫାଷ୍ଟ ବିଗାନ୍ ଟୁ ଗ୍ରୋ କ୍ରପ୍ସ ସଚ୍ ଏଜ୍ ହ୍ୱିଟ୍ ଆଣ୍ଡ ବାର୍ଲି ଏବାଉଟ 8,000 ଇୟର୍ସ ଏଗୋ ଆର୍ ଲୋକେଟେଡ୍ ହିୟର। ତ ଏଥିରେ କହିଛି ଯେ ପାଖାପାଖି ଆଜିଠୁ 8,000 8,000 ବର୍ଷ ପୂର୍ବେ, 8,000 ଇୟର୍ସ ଏଗୋ। ଓକେ, କେଉଁଠି ନା ସୁଲେମାନ ଆଣ୍ଡ କିର୍ଥାର ହିଲ୍ଟାରେ ଆମର ଦେଖିବା ପାଇଁ କ'ଣ ମିଳିଥିଲା, ଯେ ଏଠାରେ ପ୍ରଥମେ ୱେୟାର ଓମେନ୍ ଆଣ୍ଡ ମେନ୍ ଲୋକମାନେ କ'ଣ କରୁଥିଲେ ନା, ଗ୍ରୋ କରିଥିଲେ କ୍ରପ୍ ସଚ୍ ଏଜ୍ ହ୍ୱିଟ୍ ଆଣ୍ଡ ବାର୍ଲି, ଏଠି ଗ୍ରୋ କରାଯାଇଥିଲା କେଉଁଠି, ଆମର ସୁଲେମାନ ଆଣ୍ଡ କିର୍ଥାର ହିଲ୍ଠାରେ, ଠିକ୍ ଅଛି। ଆଉ କ'ଣ ଏଠି ଦେଖିବା ପାଇଁ ମିଳିଛି, ପିପୁଲ ଅଲସୋ ବିଗନ୍ ରିୟରିଂ ଆନିମଲ୍ ଲାଇକ୍ ସିପ୍ ଗୋଟ୍ ଆଣ୍ଡ କ୍ୟାଟଲ୍ ଆଣ୍ଡ ଲିଭ୍ଡ ଇନ୍ ଭିଲେଜେସ୍। ଏବଂ ଏଠି ଆମର ଭିଲେଜେସ୍ ମଧ୍ୟ ଏଠି ଦେଖିବା ପାଇଁ ମିଳିଛି, ଠିକ୍ ଅଛି। ଏବଂ ଏଠି ସେମାନେ କ'ଣ କରିଥିଲେ ନା, ଆମର ଯେଉଁ ଗୃହପାଳିତ ପଶୁ ଯେଉଁ ହେଲା ସିପ୍ ଗୋଟ୍ କ୍ୟାଟେଲ୍ ଏସବୁର ମଧ୍ୟ ଏଭିଡେନ୍ସେସ୍ ଏଇ ଏରିଆରେ ଆମର ମିଳିଛି, କେଉଁଠି, ସୁଲେମାନ ଆଣ୍ଡ କିର୍ଥାର ହିଲ୍ସ। ଓକେ, ତ ଦେଖିବା ସୁଲେମାନ କେଉଁଠି ରହିଛି, ଏଇଟା ଦେଖନ୍ତୁ ସୁଲେମାନ, ଯେଉଁମାନେ ଇଏ ହେଲା ସୁଲେମାନ ଆଣ୍ଡ ଦିସ୍ ଇଜ୍ କିର୍ଥାର, ଠିକ୍ ଅଛି। ଏଇ ଏରିଆରେ ଆମର ଫାଷ୍ଟ କ'ଣ ଦେଖିବା ପାଇଁ ମିଳିଥିଲା, ହ୍ୱିଟ୍ ଆଣ୍ଡ ବାର୍ଲି ଗ୍ରୋ କରାଯିବାର ଏଭିଡେନ୍ସେସ୍ ମିଳିଛି। ଓକେ, ଆଉ ଦେଖିବା ଆଉ କିଛି ଏରିଆ, ଲୋକେଟ୍ ଦ ଗାରୋ ହିଲ୍ସ, ପୁଣି ଆଉ ଗୋଟେ ଏରିଆ ଆମର ଏଠି ଲୋକେଟ୍ କରିବା ପାଇଁ କୁହାଯାଇଛି, ଲୋକେଟ୍ ଦ ଗାରୋ ହିଲ୍ସ ଟୁ ଦ ନର୍ଥ ଇଷ୍ଟ ଆଣ୍ଡ ଦ ବିନ୍ଧ ଇନ୍ ଦ ସେଣ୍ଟ୍ରାଲ ଇଣ୍ଡିଆ। ଓକେ, ତ ଗାରୋ ହିଲ୍ସକୁ ଆମେ ଏଠି ଲୋକେଟ୍ କରିବା, ଦିସ୍ ଇଜ୍ ଗାରୋ ହିଲ୍ସ, ଦେଖିବା ତୁମମାନେ ଆସାମ ଏରିଆରେ ହେଲା, ଗାରୋ ହିଲ୍ସ ନର୍ଥ ଇଷ୍ଟର୍ଣ୍ଣ ଏରିଆରେ ରହିଛି ଆମର ଗାରୋ ହିଲ୍। ଏବଂ ବିନ୍ଧ ତ ଏଇଟା ଆମର ଯେଉଁଟା ନର୍ମଦା ଉପରକୁ ରହିଛି ବିନ୍ଧ ରେଞ୍ଜ, ଠିକ୍ ଅଛି। ଦିଜ୍ ୱେୟାର ସମ୍ ଅଫ୍ ଦ ଅଦର ଏରିଆଜ୍ ୱେୟାର ଏଗ୍ରିକଲଚର ଡେଭଲପ୍ଡ। ତ ଏଥିରେ କ'ଣ କୁହାଯାଇଛି ନା, ଏଗ୍ରିକଲଚର ଏହିସବୁ ଏରିଆ ମାନଙ୍କର ଡେଭଲପ୍ ହୋଇଥିଲା। ଦ ପ୍ଲେସ୍ ହୁୟାର ରାଇସ୍ ୱାଜ୍ ଫାଷ୍ଟ ଗ୍ରୋନ୍ ଆର୍ ଟୁ ଦ ନର୍ଥ ଅଫ୍ ଦ ବିନ୍ଧସ୍। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର ହୋଇପାରିବ, ଯେ ରାଇସ୍ ଗ୍ରୋ କରାଯିବାର ଏଭିଡେନ୍ସ ଫାଷ୍ଟ କେଉଁ ଏରିଆରେ ମିଳିଥିଲା, ତ ଇଏ ହେଉଛି ଆମର ନର୍ଥ ଅଫ୍ ଦ ବିନ୍ଧସ୍, ବିନ୍ଧ ଏରିଆରେ ହିଁ ପ୍ରଥମେ ରାଇସ୍ ଗ୍ରୋ କରାଯାଇଛି। ଓକେ, ଦେନ୍ ଆମେ ଦେଖିବା, ଟ୍ରେସ୍ ଦ ରିଭର୍ ଇଣ୍ଡସ୍ ଆଣ୍ଡ ଇଟ୍ସ ଟ୍ରିବ୍ୟୁଟରି, କିଛି ଆମର ଇଣ୍ଡସ୍ ନଦୀ ଏବଂ ତା'ପରେ ଟ୍ରିବ୍ୟୁଟରୀ ବିଷୟରେ ଜାଣିବା। ହ୍ୱାଟ ଇଜ୍ ଦ ମିନ୍ ବାଇ ଟ୍ରିବ୍ୟୁଟରି, ଟ୍ରିବ୍ୟୁଟରୀ ଅର୍ଥ ହେଉଛି କ'ଣ, ଏଥିରେ ମେନ୍ସନ୍ ମଧ୍ୟ କରାଯାଇଛି ନା, ଟ୍ରିବ୍ୟୁଟରିଜ୍ ଆର୍ ସ୍ମଲା ରିଭର୍ସ ଦେଟ୍ ଫ୍ଲୋ ଇନ୍ ଟୁ ଏ ଲାର୍ଜର ରିଭର୍। ଟ୍ରିବ୍ୟୁଟରୀ କାହାକୁ କହିବା ଆମେ ନା, ଗୋଟେ ସପୋଜ୍ ଲାର୍ଜର ରିଭର୍ ବଡ଼ ନଦୀ ଗୋଟେ ଯାଇଛି, ଠିକ୍ ଅଛି, ତ ଗୋଟେ ଛୋଟ ନଦୀ ଏପଟୁ ଆସିକି ଏଠି ମିଶିଯିବ, ତ ଯେଉଁ ଛୋଟ ନଦୀଟାର ପାଣି ଏଠି ଆସିକି ମିଶି ତାକୁ ଆମେ କ'ଣ କହିବା ନା, ଟ୍ରିବ୍ୟୁଟରୀ କହିବା। ଓକେ, ତ ଦ ଟ୍ରେସ୍ ଦ ରିଭର୍ ଇଣ୍ଡସ୍ ଆଣ୍ଡ ଇଟ୍ସ ଟ୍ରିବ୍ୟୁଟରି କୁହାଯାଇଛି। ଏବାଉଟ 4,700 ଇୟର୍ସ ଏଗୋ ସମ୍ ଅଫ୍ ଦ ଅର୍ଲିଏଷ୍ଟ ସିଟିଜ୍ ଫ୍ଲରିଷ୍ଟ ଅନ୍ ଦ ବ୍ୟାଙ୍କ ଅଫ୍ ଦିଜ୍ ରିଭର୍ସ। ଏଥିରେ ମେନ୍ସନ୍ କ'ଣ କରାଯାଇଛି ନା, ଆମର ଆଜିଠୁ ପାଖାପାଖି 4,700 ଇୟର୍ସ ଏଗୋ ଆମର ଯେଉଁ ଇଣ୍ଡସ୍ ନଦୀ କୂଳରେ ଏବଂ ତାର ଯେଉଁ ଟ୍ରିବ୍ୟୁଟରି ଯେତେ ବି ସବୁ ଥିଲେ, ଶାଖା ନଦୀ, ଠିକ୍ ଅଛି, ଉପନଦୀ, ତ ସେ ଏରିଆ ମାନଙ୍କରେ କ'ଣ ହେଇଥିଲା ନା, ଆମର ଆଜିଠୁ ପାଖାପାଖି 4,700 ଇୟର୍ସ ଏଗୋ କିଛି ମୋର ସିଟି ଡେଭଲପ୍ ହେଇଥିଲା। ତ ଇଣ୍ଡାଇରେକ୍ଟଲି ଏଠି କେଉଁ ଏରି କେଉଁ ସମୟ ବିଷୟରେ କୁହାଯାଇଛି
କେଉଁ ସିଭିଲାଇଜେସନ୍ ବିଷୟରେ କୁହାଯାଇଛି ତମେ ଜାଣିପାରୁଥିବ ସମସ୍ତେ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ରାଇଟ୍? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବିଷୟରେ ଏଠି କୁହାଯାଇଛି, ଓକେ? ଲେଟର୍ ଆବାଉଟ 2500 ଇୟର୍ସ ଏଗୋ ସିଟିଜ୍ ଡେଭଲପ୍ଡ ଅନ୍ ଦ ବ୍ୟାଙ୍କ ଅଫ୍ ଦ ଗଙ୍ଗା ଆଣ୍ଡ ଇଟ୍ସ ଟ୍ରିବ୍ୟୁଟରି, ଏବଂ 2500 ବର୍ଷ ତଳକୁ ଯଦି ଆମେ ଯିବା ଆଜିଠୁ, ତାହେଲେ କ'ଣ ଦେଖିବା ପାଇଁ ପାଇବା? ନା ସିଟିଜ୍ ଡେଭଲପ୍ଡ ଅନ୍ ଦ ବ୍ୟାଙ୍କ ଅଫ୍ ଦ ଗଙ୍ଗା, ଗଙ୍ଗା ନଦୀ କୂଳରେ କ'ଣ ହେଇଥିଲା ନା ସିଟି କିଛି ଡେଭଲପ୍ ହେଇଥିଲା, ଆଣ୍ଡ ଇଟ୍ସ ଟ୍ରିବ୍ୟୁଟରିଜ୍ ଏଲଙ୍ଗ ଦ ସି କୋଷ୍ଟ, ଏବଂ ଆଉ କିଛି ଆମର ସିଟି କେଉଁଠି ଡେଭଲପ୍ ହେଇପାରିଥିଲା ନା ଆମର ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ, ଓକେ? ପୁଣି କୁହାଯାଇଛି ଏଠି ଦେଖିବା, ଲୋକେଟ୍ ଦ ଗଙ୍ଗା ଆଣ୍ଡ ଇଟ୍ସ ଟ୍ରିବ୍ୟୁଟରି କଲ୍ଡ ଦ ସନ୍, ଗଙ୍ଗା ନଦୀ କେଉଁଠି ଯାଇଛି ଏବଂ ତା'ର ଯେଉଁ ଟ୍ରିବ୍ୟୁଟରି ହେଉଛି ସନ୍, ଏହାକୁ ଲୋକେଟ୍ କରିବା ପାଇଁ କୁହାଯାଇଛି, ତ ତାକୁ ମଧ୍ୟ ଆମେ ଲୋକେଟ୍ କରିବା, ଓକେ? ତ ଏଠି ଦେଖିପାରୁଥିବ ସମସ୍ତେ, ଏଇଟା ହେଉଛି ଆମର ଯେଉଁ ଗଙ୍ଗା ପଟୁ ଆସିଲା, ଠିକ୍ ଅଛି? ଏଇଟା ହେଲା ଆମର ଯେଉଁ ଇଣ୍ଡସ୍ ଏବଂ ତା'ର ଯେଉଁ ଟ୍ରିବ୍ୟୁଟରି, ଇଣ୍ଡସ୍ ସିଭିଲାଇଜେସନ୍ ହେଲା ତା ମେନ୍ ଏରିଆ, ଏଇ ଏରିଆରେ ଥିଲା, ଏବଂ ଗଙ୍ଗା ନଦୀ ଏପଟୁ ଆମର ଆସିଛି, ଏବଂ ଏହାର ଯେଉଁ ଟ୍ରିବ୍ୟୁଟରି ହେଲାଟା ହେଉଛି ଆମର ସନ୍, ଏଇଠି ଆସିଛି। ଜଷ୍ଟ ମୁଁ ଟିକେ ଏହାକୁ ଇରେଜ୍ କରିଦିଏ, ଓକେ? ତ ଇଏ ହେଉଛି ଆମର କ'ଣ ନା ଇଏ ହେଲା ଆମର ସନ୍ ରିଭର, ତ ଏଇ ଏରିଆ ବିଷୟରେ କୁହାଯାଉଛି, ଓକେ? ୟେସ୍, ଓକେ। ଇନ୍ ଏନ୍ସିଏଣ୍ଟ ଟାଇମ୍ ଦେର ଦ ଏରିଆ ଏଲଙ୍ଗ ଦିଜ୍ ରିଭର୍ସ ଟୁ ଦ ସାଉଥ୍ ଅଫ୍ ଦ ଗଙ୍ଗା ୱାଜ୍ ନନ୍ ଏଜ୍ ମଗାଧ, ନାଉ ଫ୍ଲାଇଂ ଇନ୍ ଦ ଷ୍ଟେଟ୍ ଅଫ୍ ବିହାର। ତ ଏଠିରେ ଗୋଟେ ବହୁତ ହିଁ ଗୋଟେ ପାୱାରଫୁଲ୍ କିଙ୍ଗଡମ୍ ଗଠନ ହେଇ ଗଢ଼ି ଉଠିଥିଲା କୁହାଯାଇଛି, ତା ନାଁ କ'ଣ ଥିଲା? ତା ମଗଧ, ଓକେ? ନାଉ ଲାଇଂ ଇନ୍ ଦ ଷ୍ଟେଟ୍ ଅଫ୍ ବିହାର, ଏବେ ଏହା ଏହା କେଉଁଠି ରହିଛି? ବିହାର ଷ୍ଟେଟ୍ରେ ରହିଛି। ଇଟ୍ସ ରୁଲ୍ ଅଫ୍ ଇୟର୍ ଭେରି ପାୱାରଫୁଲ୍ ଆଣ୍ଡ ସେଟ୍ ଅପ୍ ଏ ଲାର୍ଜ କିଙ୍ଗଡମ୍। ଏଠି ବହୁତ ବଡ଼ ବଡ଼ କିଙ୍ଗଡମ୍ ଗଢ଼ି ଉଠିଥିଲା, ଯେଉଁଟାକି ଆମେ ପରବର୍ତ୍ତୀ ଚାପ୍ଟର ମାନଙ୍କରେ ଏହା ବିଷୟରେ ବ୍ରିଫଲି ଡିସ୍କସନ୍ କରିବା। କିଙ୍ଗଡମ୍ସ ୱେଆର୍ ସେଟ୍ ଅପ୍ ଇନ୍ ଅଦର ପାର୍ଟ ଅଫ୍ ଦ କଣ୍ଟ୍ରି ଏଜ୍ ୱେଲ୍, ଏବଂ ଅଦର ପାର୍ଟ ମାନଙ୍କରେ ମଧ୍ୟ ବହୁତ ସାରା କିଙ୍ଗଡମ୍ ଗଢ଼ି ଉଠିଥିଲା, ବଟ୍ ମଗଧ ଥିଲା ସବୁଠୁ ଅଧିକା ପାୱାରଫୁଲ୍। ଥ୍ରୁ ଆଉଟ୍ ପିପୁଲ୍ ଟ୍ରାଭେଲ୍ଡ ଫ୍ରମ୍ ୱାନ୍ ପାର୍ଟ ଅଫ୍ ଦ ସବ୍ କଣ୍ଟିନେଣ୍ଟ ଟୁ ଆନଦର। ତ ଏଥିରେ କୁହାଯାଇଛି ଯେ ଲୋକମାନେ କ'ଣ କରୁଥିଲେ, ସବୁବେଳେ ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ସବୁବେଳେ ଟ୍ରାଭେଲ୍ କରୁଥିଲେ। କ'ଣ କରୁଥିଲେ? ଟ୍ରାଭେଲିଂ କରୁଥିଲେ। ତ କାହିଁକି ଟ୍ରାଭେଲିଂ କରୁଥିଲେ, କ'ଣ ଦରକାର ପଡ଼ୁଥିଲା ତାଙ୍କର, ତାକୁ ଆମେ ଆଲୋଚନା କରିବା। ତ ଫାର୍ଷ୍ଟ ଆମେ ଏଠି ଗୋଟେ ଟର୍ମ ଯେଉଁ ଦିଆଯାଇଛି ତାକୁ ଆମେ ବୁଝିବା, ଦ ସବ୍ କଣ୍ଟିନେଣ୍ଟ, ହ୍ୱାଟ୍ ଇଜ୍ ଦ ମିନ୍ ବାଇ ସବ୍ କଣ୍ଟିନେଣ୍ଟ, ଓକେ? ତ ସବ୍ କଣ୍ଟିନେଣ୍ଟର ଓଡ଼ିଆ ଅର୍ଥ କ'ଣ ଯଦି ଆମେ ଦେଖିବା, ତୁମେ ଜାଣିଛ କମେଣ୍ଟରେ ଲେଖିପାରିବ। ତ ଏଠି ତାର ଗୋଟେ ଡେଫିନେସନ୍ ଦିଆଯାଇଛି, ତାକୁ ମୁଁ ଫାର୍ଷ୍ଟ ଡେସ୍କ୍ରାଇବ୍ କରୁଛି, ଓକେ? ଦିସ୍ ଇଜ୍ ଏ ମ୍ୟାପ୍ ଅଫ୍ ସାଉଥ୍ ଏସିଆ ଇନ୍କ୍ଲୁଡିଂ ପ୍ରେଜେଣ୍ଟ କଣ୍ଟ୍ରିଜ୍ ଅଫ୍ ଇଣ୍ଡିଆ, ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା ଆଣ୍ଡ ଦ ନାଇବରିଂ କଣ୍ଟ୍ରିଜ୍ ଅଫ୍ ଆଫଗାନିସ୍ତାନ, ଇରାନ, ଚାଇନା, ମିଆଁମାର, ସାଉଥ୍ ଏସିଆ ଅଫେନ୍ କଲ୍ଡ ଏ ସବ୍ କଣ୍ଟିନେଣ୍ଟ ବିକଜ୍ ଅଲଦୋ ଇଟ୍ ଇଜ୍ ଏ ସ୍ମଲାର ଦେନ୍ ଏ କଣ୍ଟିନେଣ୍ଟ। ଏଥିରେ କୁହାଯାଇଛି ଯେ ସବ୍ କଣ୍ଟିନେଣ୍ଟ ଆମେ କାହାକୁ କହିବା, କଲ୍ଡ ଏ ସବ୍ କଣ୍ଟିନେଣ୍ଟ ବିକଜ୍ ଅଲଦୋ ଇଟ୍ ଇଜ୍ ସ୍ମଲାର ଦେନ୍ ଏ କଣ୍ଟିନେଣ୍ଟ, ଇଟ୍ ଇଜ୍ ଏ ଭେରି ଲାର୍ଜ ଆଣ୍ଡ ଇଜ୍ ସେପାରେଟେଡ୍ ଫ୍ରମ୍ ଦ ରେଷ୍ଟ ଅଫ୍ ଏସିଆ ବାଇ ସିଜ୍, ହିଲ୍ସ ଆଣ୍ଡ ମାଉଣ୍ଟେନ୍। ତ ସବ୍ କଣ୍ଟିନେଣ୍ଟ ଆମେ କାହାକୁ କହିବା, ଯଦି ଆମେ ଦେଖିବା ସବ୍ କଣ୍ଟିନେଣ୍ଟର ଓଡ଼ିଆମାନେ ହେଉଛି ମହାଦେଶର ଏକ ବିଶାଳ ସ୍ଥଳଭାଗ, ଠିକ୍ ଅଛି? ସବ୍ କଣ୍ଟିନେଣ୍ଟର ଓଡ଼ିଆମାନେ ହେଉଛି କ'ଣ ନା ଗୋଟେ ମହାଦେଶ ଥିବ, ଏବଂ ତା'ର ଗୋଟେ ବହୁତ ବଡ଼ ସ୍ଥଳଭାଗ ଗୋଟେ ପାର୍ଟକୁ ଆମେ କ'ଣ କହିବା, ସ୍ଥଳଭାଗକୁ ଆମେ ସବ୍ କଣ୍ଟିନେଣ୍ଟ ବୋଲି କହିଥାଉ, ଠିକ୍ ଅଛି? ତ ଏଇ ଯେଉଁ ଆମର ଏଠି ରହିଲା ସବ୍ କଣ୍ଟିନେଣ୍ଟ, ଆମର ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ନେପାଳ, ଭୁଟାନ, ଶ୍ରୀଲଙ୍କା, ଏସବୁ ଏରିଆକୁ ନେଇ ଗୋଟେ ଆମେ କ'ଣ କହିଥାଉ ନା ଗୋଟେ ସବ୍ କଣ୍ଟିନେଣ୍ଟ ବୋଲି କହିଥାଉ, କାହିଁକି ନା ଗୁଡ଼ା ସବୁ ଗୋଟେ ଏରିଆରେ ଗୋଟେ କନେକ୍ଟ ହେଇକି ରହିଛନ୍ତି, ଓକେ? ୟେସ୍। ତ ଏଠି ଆମେ କ'ଣ ଦେଖିଲେ ନା ଲୋକମାନେ କ'ଣ କଲେ ନା କ'ଣ କରୁଥିଲେ, ଟ୍ରାଭେଲ୍ କରୁଥିଲେ। ତ କାହିଁକି ସେମାନେ ଟ୍ରାଭେଲ୍ କରୁଥିଲେ ତାକୁ ଫାର୍ଷ୍ଟ ଆମେ ବୁଝିବା, ଦେନ୍ ଆମେ ଆଗକୁ ଯିବା। ତ ଟ୍ରାଭେଲ୍ ସେମାନେ କେମିତି କରୁଥିଲେ, ଦ ହିଲ୍ସ ଆଣ୍ଡ ଦ ହାଇ ମାଉଣ୍ଟେନ୍ସ ଇନ୍କ୍ଲୁଡିଂ ଦ ହିମାଲୟଜ୍, ଡିଜର୍ଟ, ରିଭର୍ସ ଆଣ୍ଡ ସିଜ୍ ମେଡ୍ ଜର୍ଣ୍ଣି ଡେଞ୍ଜରିୟସ୍ ଏଟ୍ ଦ୍ୟାଟ୍ ଟାଇମ୍। ତ ସେ ସମୟରେ କ'ଣ ହେଉଥିଲା, ସେମାନେ ଯେଉଁ ଟ୍ରାଭେଲ୍ କରୁଥିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଏବେକାର ସମୟ ଭଳିଆ ସେତେବେଳେ ଏରୋପ୍ଲେନ୍ ନଥିଲା କି ବସ୍ ନଥିଲା କିମ୍ବା ବାଇକ୍ ନଥିଲା, ଠିକ୍ ଅଛି? କିମ୍ବା ଆମର ଯେଉଁ ରାସ୍ତା ଏତେ ଭଲ ମଧ୍ୟ ନଥିଲା, ଠିକ୍ ଅଛି? ତ ସେମାନେ ଟ୍ରାଭେଲ୍ କେମିତି କରୁଥିଲେ, ଦ ହିଲ୍ ଆଣ୍ଡ ହାଇ ମାଉଣ୍ଟେନ୍ ଇନ୍କ୍ଲୁଡିଂ ଦ ହିମାଲୟଜ୍, ଡିଜର୍ଟ ଦେଇକି ଯାଉଥିଲେ, ରିଭର୍ସ ରହିଛି, ବହୁତ ସାରା ସି ରହିଛି, ଓକେ? ତ ଜଣି କ'ଣ ହେଉଥିଲା, ବହୁତ ବିପଦପୂର୍ଣ୍ଣ ଜଣି ରହୁଥିଲା, ବଟ୍ ନେଭର୍ ଇମ୍ପସିବୁଲ୍, କିନ୍ତୁ ଇମ୍ପସିବୁଲ୍ ନଥିଲା। ସୋ ମେନ୍ ଆଣ୍ଡ ଓମେନ୍ ମୁଭ୍ଡ। ତ ଲୋକମାନେ କାହିଁକି ଟ୍ରାଭେଲ୍ କରୁଥିଲେ, ଟ୍ରାଭେଲିଂ ଫର୍, ଯଦି ଆମେ ଦେଖିବା
ଲାଇଭଲିହୁଡ଼ ଓକେ ଲାଇଭଲିହୁଡ଼ ମାନେ ହେଉଛି ଜୀବିକା ପାଇଁ ସେମାନେ ଯାଉଥିଲେ ଆଉ କ'ଣ ଅଲସୋ ଟୁ ଏସ୍କେପ୍ ଫ୍ରମ୍ ନ୍ୟାଚୁରାଲ ଡିଜାଷ୍ଟର ନ୍ୟାଚୁରାଲ ଡିଜାଷ୍ଟର ଯେଉଁଟା ଆମେ କହୁଛୁ ପ୍ରାକୃତିକ ବିପର୍ଯ୍ୟୟ ଘଟୁଥିଲା ବେଳେବେଳେ ତ ତା ପାଇଁ ମଧ୍ୟ ସେମାନେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ପଳେଇବା ପାଇଁ ବାଧ୍ୟ ହେଉଥିଲେ ଯେମିତି ହେଲା ଫ୍ଲୁଡ୍ସ ହେଉଥିଲା ଡ୍ରଟ୍ସ ଆସୁଥିଲା ଠିକ୍ ଅଛି ତାପରେ ସମଟାଇମ୍ସ ମେନ୍ ମାର୍ଚ୍ଚଡ୍ ଇନ୍ ଆର୍ମିଜ୍ ଆଉ କିଛି ଯାଉଥିଲେ ଯେତେବେଳେ ଗୋଟେ କଣ୍ଟ୍ରି ଆଉ ଗୋଟେ ଏରିଆକୁ ଆଟାକ୍ କରିବ ତ ଆର୍ମି ସହିତ ସେମାନେ ଯେଉଁ ପଳେଇ ଯାଉଥିଲେ ସେଠି ଯାଇକି ସେମାନେ ବସତି ସ୍ଥାପନ କରିବାକୁ କହୁଥିଲେ ଓକେ କନ୍କ୍ୱରିଂ ଅଦର୍ ଲ୍ୟାଣ୍ଡ ଯେଉଁଟା ମୁଁ କହିଲି ଆଉ କ'ଣ ନା ମର୍ଚେଣ୍ଟସ୍ ଟ୍ରାଭେଲ୍ଡ ୱିଥ୍ କାରଭାନ୍ସ ଅର୍ ସିପ୍ସ ଆଉ କିଛି କ'ଣ ହେଉଥିଲା ନା ମର୍ଚେଣ୍ଟସ୍ ଯେଉଁମାନେ ଥିଲେ ବ୍ୟବସାୟୀମାନେ ସେମାନେ କ'ଣ କରୁଥିଲେ ଟ୍ରାଭେଲ୍ଡ ୱିଥ୍ କାରଭାନ୍ସ କାରଭାନ୍ସ ମିନ୍ସ ହେଉଛି କ'ଣ କାରଭାନ୍ସ ମିନ୍ସ ହେଉଛି ଏକତ୍ରିତ ହୋଇକି ଯେଉଁ ଗମନ କରୁଥିବା ଯାତ୍ରୀ ଠିକ୍ ଅଛି ହେଲା ଯେତେ ବି ସବୁ ବ୍ୟବସାୟୀମାନେ କ'ଣ କରୁଥିଲେ ନା ଏକତ୍ରିତ ହୋଇକି ସମସ୍ତେ ଗମନ କରୁଥିଲେ ଠିକ୍ ଅଛି ତ ସେ ମିନିଂଟା କ'ଣ କୁହାଯାଏ ନା କାରଭାନ୍ସ ଅର୍ ସିପ୍ ଜାହାଜରେ ମଧ୍ୟ ଯାଉଥିଲେ କ୍ୟାରିଂ ଭାଲୁଏବୁଲ୍ ଗୁଡ୍ସ ଫ୍ରମ୍ ପ୍ଲେସ୍ ଟୁ ପ୍ଲେସ୍ ହେଲା ତ ମର୍ଚେଣ୍ଟସ୍ ମାନେ ତ ସେଇଥିପାଇଁ ହିଁ ଯିବେ ଠିକ୍ ଅଛି ଆଣ୍ଡ ରିଲିଜିୟସ୍ ଟିଚର୍ସ ୱାର୍କ ଫ୍ରମ୍ ଭିଲେଜ୍ ଟୁ ଭିଲେଜ୍ ଟାଉନ୍ ଟୁ ଟାଉନ୍ ଷ୍ଟପିଂ ଟୁ ଅଫର୍ ଇନ୍ଷ୍ଟ୍ରକ୍ସନ୍ ଆଣ୍ଡ ଆଡ଼ଭାଇସ୍ ଅନ୍ ଦ ୱେ ଏବଂ ରିଲିଜିୟସ୍ ଟିଚର୍ମାନେ ମଧ୍ୟ କ'ଣ କରୁଥିଲେ ଟ୍ରାଭେଲ୍ କରୁଥିଲେ ହେଲା ଭିଲେଜ୍ ଟୁ ଭିଲେଜ୍ ଆଣ୍ଡ ଟାଉନ୍ ଟୁ ଟାଉନ୍ ଦେନ୍ ଦେଖିବା ସମ୍ ପିପୁଲ୍ ପେର୍ ହାଭ୍ ଟ୍ରାଭେଲ୍ ଡ୍ରେଭେନ୍ ବାଇ ସ୍ପିରିଟ୍ ଅଫ୍ ଆଡ଼ଭେଞ୍ଚର କିଛି ଲୋକ ଯାଉଥିଲେ ଆଡ଼ଭେଞ୍ଚର ପାଇଁ ଯେମିତିକି ୱାଣ୍ଟିଂ ଟୁ ଡିସ୍କଭର୍ ଏ ନ୍ୟୁ ଆଣ୍ଡ ଏକ୍ସାଇଟିଂ ପ୍ଲେସେସ୍ ଯେମିତିକି ସେମାନେ କ'ଣ ଚାହୁଁଥିଲେ ଗୋଟେ ନୂଆ ପ୍ଲେସ୍କୁ ଡିସ୍କଭର୍ କରିବେ ଗୋଟେ ଏକ୍ସାଇଟିଂ ପ୍ଲେସ୍କୁ କେମିତି ପହଞ୍ଚି ପାରିବେ ଠିକ୍ ଅଛି ତ ଇଏ ମଧ୍ୟ ଗୋଟେ ଥିଲା କାରଣ ଆମେ କହିପାରିବା ଆଡ଼ଭେଞ୍ଚର ମଧ୍ୟ ଗୋଟେ ରିଜନ୍ ଥିଲା ଟ୍ରାଭେଲିଂ ଓକେ ଓକେ ଦେନ୍ ଦେଖିବା ନେକ୍ସଟ ହ୍ୱାଇ ଡୁ ପିପୁଲ୍ ଟ୍ରାଭେଲ୍ ନାଓଡେଜ୍ ବର୍ତ୍ତମାନ ସମୟରେ ଲୋକମାନେ କାହିଁକି ଟ୍ରାଭେଲ୍ କରୁଛନ୍ତି ଏଟା ତୁମମାନେ ନିଜେ ଚିନ୍ତା କର ଓକେ ୟା ଦେନ୍ ଦେଖିବା ନେକ୍ସଟ ନେମ୍ସ ଅଫ୍ ଦ ଲ୍ୟାଣ୍ଡ ଓକେ ତ ଆମେ ଯେଉଁ ରହିଛୁ ଆମେ ଇଣ୍ଡିଆ କହୁଛୁ ହେଲା ଆମ ଦେଶର ନାଁ ହେଉଛି ଇଣ୍ଡିଆ ଏବଂ ଆମେ କହୁଛୁ ଭାରତ ବର୍ଷ ବୋଲି କହୁଛୁ କ'ଣ କହୁଛୁ ଭାରତ ବର୍ଷ ଓକେ ତ ଏଇ ଯେଉଁ ନାଁ ଏସବୁ ଆସିଛି କେଉଁଠୁ ତାକୁ ଆମେ ଆଲୋଚନା କରିବା ଟୁ ଅଫ୍ ଦ ୱାର୍ଡ଼ସ ୱି ଅଫେନ୍ ୟୁଜ୍ ଫର୍ ଆୱାର କଣ୍ଟ୍ରି ଆର୍ ଇଣ୍ଡିଆ ଆଣ୍ଡ ଭାରତ ଓକେ ଇଣ୍ଡିଆ ଆଣ୍ଡ ଭାରତ ଦୁଇଟା ଆମେ ନାଁ ୟୁଜ୍ କରୁଛୁ ଆଉ ଗୋଟେ ଆମର ହିନ୍ଦୁସ୍ତାନ ମଧ୍ୟ କୁହାଯାଉଛି ଓକେ ଆରବିକ୍ କଣ୍ଟ୍ରି ମାନେ ଏହାକୁ ହିନ୍ଦୁସ୍ତାନ ମଧ୍ୟ କହୁଛନ୍ତି ଓକେ ତ ଦେନ୍ ଦେଖିବା ନାଁ କେମିତି ଆସିଛି ଦ ୱାଟ୍ ଇଣ୍ଡିଆ କମ୍ସ ଫ୍ରମ୍ ଦ ଇଣ୍ଡସ୍ ଆମର ଯେଉଁ ଇଣ୍ଡସ୍ ରିଭର୍ ରହିଛି ଠିକ୍ ଅଛି ଇଣ୍ଡସ୍ ରିଭର୍ ରହିଛି ତ ଏଇ ଯେଉଁ ଇଣ୍ଡସ୍ ନଦୀ ଅନୁସାରେ ହିଁ ଆମ ଦେଶର ନାଁ ଇଣ୍ଡିଆ ରଖାଯାଇଛି କଲ୍ଡ ସିନ୍ଧୁ ଇନ୍ ସାଂସ୍କ୍ରିଟ୍ ୟାକୁ ସାଂସ୍କ୍ରିଟ୍ରେ କ'ଣ କୁହାଯାଏ ୟାକୁ ସିନ୍ଧୁ ବୋଲି କୁହାଯାଇଥାଏ ଇଣ୍ଡସ୍କୁ ଫାଇଣ୍ଡ ଇରାନ୍ ଆଣ୍ଡ ଗ୍ରୀସ୍ ଇନ୍ ୟର୍ ଆଟଲାସ୍ କହୁଛି ତୁମର ଆଟଲାସ୍ରେ ତୁମେ ଇରାନ୍ ଏବଂ ଗ୍ରୀସ୍କୁ ଫାଇଣ୍ଡ ଆଉଟ୍ କର ଦ ଇରାନିଆନ୍ ଆଣ୍ଡ ଗ୍ରୀକ୍ସ ହୁ କେମ୍ ଥ୍ରୋ ଦ ନର୍ଥ ୱେଷ୍ଟ ଏବଭ୍ 2500 ଇୟର୍ସ ଏଗୋ ଆଣ୍ଡ ୱି ଆର୍ ଫ୍ୟାମିଲିଆର୍ ୱିଥ୍ ଦ ଇଣ୍ଡସ୍ କହୁଛି କ'ଣ ନା ଦ ଇରାନିଆନ୍ ଆଣ୍ଡ ଦ ଗ୍ରୀକ୍ସ ହୁ କେମ୍ ଥ୍ରୋ ଦ ନର୍ଥ ୱେଷ୍ଟ ଓକେ ନର୍ଥ ୱେଷ୍ଟ ଦେଇକି ଯେତେବେଳେ ସେମାନେ ଭାରତକୁ ପଶିଥିଲେ 25 ଇୟର୍ସ ଏଗୋ ଆଣ୍ଡ ୱି ଆର୍ ଫ୍ୟାମିଲିଆର୍ ୱିଥ୍ ଦ ଇଣ୍ଡସ୍ କଲ୍ଡ ଇଟ୍ ହିଣ୍ଡସ୍ ଓକେ ସେମାନେ ଇଣ୍ଡସ୍ ରିଭର୍କୁ ହିଣ୍ଡସ୍ ବୋଲି କହୁଥିଲେ ଅଫ୍ ଦ ଇଣ୍ଡସ୍ ଓକେ ଆଣ୍ଡ ଦ ଲ୍ୟାଣ୍ଡ ଟୁ ଦ ଇଷ୍ଟ ଅଫ୍ ଦ ରିଭର୍ ୱାଜ୍ କଲ୍ଡ ଇଣ୍ଡିଆ ତେଣୁ ଯେହେତୁ ଇଣ୍ଡସ୍ ରିଭର୍ ଇଷ୍ଟକୁ ଇଏ ରହିଛି ଆମର ଦେଶ ତେଣୁ ଏହାକୁ ଇଣ୍ଡସ୍ ଇଣ୍ଡିଆ ବୋଲି ନାମକରଣ କରାଗଲା ଓକେ ଦ ନେମ୍ ଭାରତ ୱାଜ୍ ୟୁଜ୍ ଫର୍ ଏ ଗ୍ରୁପ୍ ଅଫ୍ ପିପୁଲ୍ ହୁ ଲିଭ୍ଡ ଇନ୍ ଦ ନର୍ଥ ୱେଷ୍ଟ ଆଣ୍ଡ ହୁ ଆର୍ ମେନ୍ସନ୍ଡ ଇନ୍ ଦ ଋଗ୍ବେଦ ଏଇ ଯେଉଁ ଆମର ଭାରତବର୍ଷ ଯେଉଁଟା ଆମେ କହୁଛୁ ଯେଉଁଟାକି ଆମର ଭାରତର ଯେଉଁ ସମ୍ବିଧାନରେ ମଧ୍ୟ ଭାରତବର୍ଷକୁ ନାମକରଣ କରାଯାଇଛି ଲେଖାଯାଇଛି ଓକେ ତ ଏଇ ନେମ୍ ଆମର କେଉଁଠୁ ଆସିଛି ନା ଏଇଟା ଋଗ୍ବେଦରେ ଆମର ମେନ୍ସନ୍ କରାଯାଇଛି ଯେତେବେଳେ ଆମେ ନେକ୍ସଟ ଚାପ୍ଟର ମାନଙ୍କରେ ଋଗ୍ବେଦିକ ବେଦିକ କଲଚର ଆମେ ପଢ଼ିବା ତ ସେଥିରେ ଆମେ ଜାଣିବା ପାଇଁ ପାଇବା ଠିକ୍ ଅଛି ତ କୁହାଯାଏ ଯେ ଇଏ ଜଣେ କିଙ୍ଗଙ୍କର ନାଁ ଥିଲା ବା ଇଏ ଜଣେ ଗୋଟେ ଟ୍ରାଇବ୍ର ନାଁ ଥିଲା ବୋଲି ଗୋଟେ ପାୱାରଫୁଲ୍ ଟ୍ରାଇବ୍ର ଭାରତ ଟ୍ରାଇବ୍ ଓକେ ତ ଇଏ ଋଗ୍ବେଦ ଆମର ମେନ୍ସନ୍ କରାଯାଇଛି ତ ଏଇଠୁ ହିଁ ସେ ନାଁଟା ଆସିଛି ହେଲା ଗୋଟେ ହେଇଥାଇପାରେ ସେ ଗୋଟେ ବଡ଼ ଟ୍ରାଇବ୍ ହେଇଥାଇପାରେ ଭାବେ ଜଣେ ସେ ରୁଲର୍ ହେଇଥାଇପାରନ୍ତି ଠିକ୍ ଅଛି ଯିଏକି ଜଣେ ବହୁତ ହିଁ ପାୱାରଫୁଲ୍ ଥିଲେ ତ ସେଇଠୁ ନାଁଟା ଆସିଛି ଆମର ଭାରତ ଭାରତବର୍ଷ ଓକେ ଋଗ୍ବେଦ ଦ ଆର୍ଲିଏଷ୍ଟ କମ୍ପୋଜିସନ୍ ଇନ୍ ସାଂସ୍କ୍ରିଟ୍ ଡେଟେଡ୍ ଟୁ ଆବାଉଟ 3500 ଇୟର୍ସ ହେବ 3500 ବର୍ଷ ପୂର୍ବେ ଏହାକୁ ଲେଖାଯାଇଥିଲା ଲେଟର୍ ଇଟ୍ ୱାଜ୍ ୟୁଜ୍ ଫର୍ ଦ କଣ୍ଟ୍ରି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଦେଶର ନାଁ ଆକାରରେ ବ୍ୟବହାର କରାଯାଉଛି ଓକେ
ତାପରେ ଦେଖିବା ଆଉ କେଉଁ କେଉଁ ମାଧ୍ୟମରେ ଆମେ ଆମର ପାଷ୍ଟ ବିଷୟରେ ଜାଣିବା ପାଇଁ ପାଇଥାଉ ଫାଇଣ୍ଡିଂ ଆବାଉଟ ଆଉଟ ଆବାଉଟ ଆୱାର ପାଷ୍ଟ ଦେର୍ ଆର୍ ସେଭରାଲ ୱେଜ୍ ଅଫ୍ ଫାଇଣ୍ଡିଂ ଆଉଟ ଆବାଉଟ ଦ ପାଷ୍ଟ ୱାନ୍ ଇଜ୍ ଟୁ ସର୍ଚ୍ଚ ଫର୍ ଆଣ୍ଡ ରିଡ୍ ବୁକ୍ ଦ୍ୟାଟ୍ ୟୁ ଆର୍ ରିଟିନ୍ ଲଙ୍ଗ୍ ଏଗୋ ତ ବହୁ ସମୟ ପୂର୍ବେ ଆମର ଯେଉଁ ବୁକ୍ ସବୁ ଲେଖାଯାଇଥିଲା ଯେଉଁଟା ଆମେ କହୁଛୁ ଲିଟରେରୀ ସର୍ସେସ୍ ଓକେ ତ ବହୁତ ସାରା ସର୍ସେସ୍ ଆମର ରହିଛି ଯାହା ମାଧ୍ୟମରେ କି ଆମେ ଆମର ପାଷ୍ଟ ବିଷୟରେ ଜାଣିବା ପାଇଁ ପାଇଥାଉ ତ ଆମର ଯେଉଁ ବୁକ୍ସ ରହିଛି ଲିଟରେରୀ ସର୍ସେସ୍ ବହୁତ ସାରା ବୁକ୍ସ ଲେଖାଯାଇଥିଲା ରିଟର୍ନ ଲଙ୍ଗ୍ ଏଗୋ ଦିଜ୍ ଆର୍ କଲ୍ଡ ମନୁସ୍କ୍ରିପ୍ଟ ତ ବହୁ ବର୍ଷ ପୂର୍ବେ ଯେତେବେଳେ ବହି ସବୁ ଲେଖାଯାଇଥିଲା ଗୋଟେ ମନୁସ୍କ୍ରିପ୍ଟ ବୋଲି କୁହାଯାଉଥିଲା ତ ମନୁସ୍କ୍ରିପ୍ଟ କୁହାଯିବାର କାରଣ କ'ଣ ଓକେ ଏ ପେଜ୍ ଫ୍ରମ୍ ଏ ପାମ୍ ଲିଫ୍ ପ୍ରଥମେ କ'ଣ କରାଯାଉଥିଲା ନା ତାଳପତ୍ର ଲେଖାଯାଉଥିଲା ପାମ୍ ଲିଫ୍ରେ ଠିକ୍ ଅଛି ମନୁସ୍କ୍ରିପ୍ଟ କୁହାଯିବାର କାରଣ ହେଉଛି ଦିସ୍ ମନୁସ୍କ୍ରିପ୍ଟ ୱାଜ୍ ରିଟେନ୍ ଆବାଉଟ୍ ଏ ଥାଉଜେଣ୍ଡ ଇୟର୍ସ ଏଗୋ ଦ ପାମ୍ ଲିଫ୍ସ ୟୁ ଆର୍ କଟ୍ ଇନ୍ ଟୁ ପେଜେସ୍ ଆଣ୍ଡ ଟାଇଡ୍ ଟୁଗେଦର ମେକ୍ ବୁକ୍ ଟୁ ସି ବିର୍ଚ୍ ବର୍କ ମନୁସ୍କ୍ରିପ୍ଟ ଓକେ ତ ୟାକୁ ଗୋଟେ ଠିକ୍ ହୋଇଛି ଯେ ପେଜ୍ 37ରେ ଏହା ବିଷୟରେ ଉଲ୍ଲେଖ କରାଯାଇଛି ତାକୁ ଆମେ ଦେଖିବା ପରେ ଓକେ ତ ମନୁ ମିନ୍ସ କ'ଣ ବିକଜ୍ ଦେ ୱେ ଆର୍ ରିଟିନ୍ ବାଇ ହ୍ୟାଣ୍ଡ ଏଟା ସବୁ ହାତ ଦ୍ୱାରା ଲେଖାଯାଉଥିଲା ହାତରେ ଲେଖାଯାଉଥିଲା ଦିସ୍ କମ୍ସ ଫ୍ରମ୍ ଦ ଲାଟିନ୍ ୱାର୍ଡ ମନୁ ଓକେ ମନୁ ମିନ୍ସ ହେଉଛି ହ୍ୟାଣ୍ଡ ହାତରେ ଲେଖାଯାଉଥିଲା ଏବଂ ଏଇଟା ଆମର ଗୋଟେ ଲାଟିନ୍ ୱାର୍ଡ ହେଲା ଲାଟିନ୍ରେ ଆମର ହ୍ୟାଣ୍ଡକୁ କ'ଣ କୁହାଯାଏ ନା ମନୁ ବୋଲି କୁହାଯାଏ ଠିକ୍ ଅଛି ଗୋଟେ ମନୁ ମିନିଂ ହ୍ୟାଣ୍ଡ ତେଣୁ ଏହାକୁ ମନୁସ୍କ୍ରିପ୍ଟ ବୋଲି କୁହାଯାଉଥିଲା ଦିଜ୍ ଆର୍ ୟୁଜୁଆଲି ରିଟେନ୍ ଅନ୍ ପାମ୍ ଲିଫ୍ ପ୍ରଥମେ ଏଗୁଡ଼ାକ ସବୁ କେଉଁଠି ଲେଖାଯାଉଥିଲା ନା ପାମ୍ ଲିଫ୍ରେ ଅର୍ ଅନ୍ ଦ ସ୍ପେସିଆଲି ପ୍ରିପେୟାର୍ଡ ବାର୍କ ଅଫ୍ ଏ ଟ୍ରି ନନ୍ ଏଜ୍ ଦ ବିର୍ଚ୍ ଗୋଟେ ପ୍ରକାର ଗଛର ବକଳ ଠିକ୍ ଅଛି ସେଥିରେ ମଧ୍ୟ ଲେଖାଯାଉଥିଲା ହୁଇଚ୍ ଗ୍ରୋଜ୍ ଇନ୍ ଦ ହିମାଳୟଜ୍ ଯେଉଁଟାକି କେବଳ ହିମାଳୟରେ ହିଁ ଦେଖିବା ପାଇଁ ମିଳିଥାଏ ଓଭର୍ ଦ ଇୟର୍ସ ମେନି ମନୁସ୍କ୍ରିପ୍ଟ ଆର୍ ରିଟର୍ନ ଏୱେ ବାଇ ଇନ୍ସେକ୍ଟ ବହୁତ ସାରା ମନୁସ୍କ୍ରିପ୍ଟ ଯେଉଁ ରହିଥିଲା ଏଗୁଡ଼ା ସବୁ ପୋକ ଖାଇଗଲେ କିଛି ଇନ୍ସେକ୍ଟ ଦ୍ୱାରା କ୍ଷତିଗ୍ରସ୍ତ ହୋଇଗଲା ସମ୍ ୱେ ଡେଷ୍ଟ୍ରେଟ୍ କିଛି ଧ୍ୱଂସ ପାଇଗଲା ଓକେ ତ ଏଠି ଗୋଟେ ମନୁସ୍କ୍ରିପ୍ଟ ଗୋଟେ ଫିଗର୍ ଦିଆଯାଇଛି ତୁମେ ଦେଖିଲେ ଜାଣିପାରିବ ଓକେ ଏଇଭଳିଆ ଲେଖା ସବୁ ସେ ସମୟରେ ଲେଖାଯାଉଥିଲା ଏସବୁ ଠିକ୍ ଅଛି ପାମ୍ ଲିପ୍ରେ ଦେନ୍ ଦେଖିବା ହ୍ୟାଭ୍ ସର୍ଭାଇଭ୍ଡ ଆଉ କିଛି ରହିଯାଇଛି ଯେଉଁଟା ଆମର ସର୍ଭାଇଭ୍ ହୋଇଯାଇଛି ତ ସେଗୁଡ଼ା ଏବେ କେମିତି ଫର୍ମରେ ଅଛନ୍ତି ଯଦି ଆମେ ଦେଖିବା ଠିକ୍ ଅଛି ଓକେ ଜଷ୍ଟ ଏ ମିନିଟ୍ ଓକେ ତ ଆମେ ଦେଖିବା ଯେ ଆମର ଯେଉଁ ଯେଉଁଗୁଡ଼ା ସର୍ଭାଇଭ୍ କରିଯାଇଛନ୍ତି ସେଗୁଡ଼ା ଆମର କେଉଁ ଫର୍ମରେ ଅଛନ୍ତି ଅଫେନ୍ ପ୍ରିଜର୍ଭଡ୍ ଇନ୍ ଟେମ୍ପଲ୍ ତ ସେଗୁଡ଼ାକୁ ଆମର ଟେମ୍ପଲ୍ମାନଙ୍କର ପ୍ରିଜର୍ଭ କରିକି ରଖାଯାଇଛି ସଂରକ୍ଷଣ କରିକି ଆଣ୍ଡ ମନେଷ୍ଟାରିଜ୍ ଓକେ ମଠମାନଙ୍କର ମଧ୍ୟ ଦେଖିବା ପାଇଁ ମିଳେ ଦିଜ୍ ବୁକ୍ସ ଡିଲ୍ଡ ୱିଥ୍ ଅଲ୍ କାଇଣ୍ଡସ୍ ଅଫ୍ ସବଜେକ୍ଟ ଏ ବହିମାନଙ୍କରେ ଆମର ବିଭିନ୍ନ ପ୍ରକାର ସବଜେକ୍ଟ ରହିଛି ରିଲିଜିୟସ୍ ବିଲିଫ୍ ରହିଛି ତା ସହିତ ଆମର ରହିଛି ରିଲିଜିୟସ୍ ବିଲିଫ୍ ଆଣ୍ଡ ପ୍ରାକ୍ଟିସେସ୍ ଦ ଲାଇଫ୍ ଅଫ୍ କିଙ୍ଗ ରାଜାମାନଙ୍କର ଜୀବନଯାପନ ପ୍ରଣାଳୀ କେଉଁ ଭଳିଆ ଥିଲା ମେଡ଼ିସିନ୍ ଆଣ୍ଡ ସାଇନ୍ସ ମେଡ଼ିସିନ୍ ସାଇନ୍ସ ବିଷୟରେ ଉଲ୍ଲେଖ କରାଯାଇଛି ବିସାଇଡ୍ସ ଦେର୍ ୟୁଆର୍ ଏପିକ୍ସ ଗ୍ରନ୍ଥ ସବୁ ରହିଛି ରାମାୟଣ ମହାଭାରତ ଯେମିତି ଆମର ପୋଏମ୍ସ ରହିଛି ପ୍ଲେଜ୍ ରହିଛି ଓକେ ମେନି ଅଫ୍ ଦିଜ୍ ୟୁ ଆର୍ ରିଟେନ୍ ଇନ୍ ସାଂସ୍କ୍ରିଟ୍ ଅଦର୍ ୟୁ ଆର୍ ଇନ୍ ପ୍ରାକୃତ ଲାଙ୍ଗୁଏଜ୍ ୟୁଜ୍ ବାଇ ଅର୍ଡ଼ିନାରୀ ପିପୁଲ୍ ଆଣ୍ଡ ତାମିଲ୍ ତ ଆମେ ଯଦି ଦେଖିବା ତ ସେ ସମୟରେ ଆମର ତିନି ଗୋଟି ଲାଙ୍ଗୁଏଜ୍ ମୋଷ୍ଟଲି ୟୁଜ୍ ହୋଇଥିଲା ଯେତେ ବି ସବୁ ମନୁସ୍କ୍ରିପ୍ଟ ଲେଖାଯାଇଛି କ'ଣ କ'ଣ ଏକ ରହୁଛି ଆମର ସାଂସ୍କ୍ରିଟ୍ ତାପରେ ଆସିଲା ଆମର ପ୍ରାକୃତ ଓକେ ପ୍ରାକୃତ ଲାଙ୍ଗୁଏଜ୍ ଯେଉଁଟାକି ଆମର କେଉଁମାନେ ୟୁଜ୍ କରୁଥିଲେ ଅର୍ଡ଼ିନାରୀ ପିପୁଲ୍ ମାନେ ସାଧାରଣ ବର୍ଗ ଲୋକମାନେ ପ୍ରାକୃତ ଲାଙ୍ଗୁଏଜ୍କୁ ୟୁଜ୍ କରୁଥିଲେ ଆଣ୍ଡ ଆଉ ଗୋଟେ ଆମର ହେଲା କ'ଣ ତାମିଲ୍ ଓକେ ଏ ତିନିଟା ଲାଙ୍ଗୁଏଜ୍ ଆମର ମନୁସ୍କ୍ରିପ୍ଟ ଦେଖିବା ପାଇଁ ମିଳେ ୱି କ୍ୟାନ୍ ଅଲସୋ ଷ୍ଟଡି ଇନ୍ସ୍କ୍ରିପ୍ସନ୍ ଓକେ ତା ସହିତ ଆମେ ଇନ୍ସ୍କ୍ରିପ୍ସନ୍ ବିଷୟରେ ମଧ୍ୟ ଆଲୋଚନା କରିବା ତ ହ୍ୱାଟ୍ ଇଜ୍ ଇନ୍ସ୍କ୍ରିପ୍ସନ୍ ଇନ୍ସ୍କ୍ରିପ୍ସନ୍ ଆମର କ'ଣ ଓକେ ଇନ୍ସ୍କ୍ରିପ୍ସନ୍ ମିନ୍ ହେଉଛି ଖଦିତ ଲିପି ଠିକ୍ ଅଛି ଖଦିତ ଲିପି ବା ଆମେ କହିପାରିବା ଯେ ଗୋଟେ ହାର୍ଡ ସର୍ଫେସ୍ରେ ଠିକ୍ ଅଛି ଗୋଟେ ସପୋଜ୍ ଆମର ହେଇଗଲା ଷ୍ଟୋନ୍ରେ କିମ୍ବା ଆମର ଆଉ ଗୋଟେ ହେଇଗଲା କ'ଣ କୌଣସି ମେଟାଲରେ ଯଦି ତାକୁ ଖଦି ଖୋଡ଼ିକି ଯଦି ଲେଖାଯିବ ଠିକ୍ ଅଛି ତ ଏଇଟା ବହୁତ ହିଁ କଷ୍ଟ ଥିଲା ସେ ସମୟରେ ଯଦି ଆମେ ଦେଖିବା ତାକୁ କୁହାଯାଏ ଇନ୍ସ୍କ୍ରିପ୍ସନ୍ ଦିଜ୍ ଆର୍ ରାଇଟିଂସ୍ ଅନ୍ ରିଲେଟିଭ୍ଲି ହାର୍ଡ ସର୍ଫେସେସ୍ ସଚ୍ ଏଜ୍ ଷ୍ଟୋନ୍ ଅର୍ ମେଟାଲ୍ ଠିକ୍ ଅଛି ଷ୍ଟୋନ୍ କିମ୍ବା ମେଟାଲରେ ଲେଖାଯାଉଥିଲା ସମଟାଇମ୍ସ କିଙ୍ଗ ଗଟ୍ ଦେୟାର ଅର୍ଡ଼ର୍ସ ଇନ୍ସ୍କ୍ରାଇବ୍ଡ ସୋ ଦେଟ୍ ପିପୁଲ୍ କୁଡ୍ ସି ରିଡ୍ ଆଣ୍ଡ ଓବେ ଦେମ୍ ଏବଂ ଏସବୁ ରାଜାମାନେ ଅର୍ଡ଼ର ଦେଉଥିଲେ ଲେଖିବା ପାଇଁ ଦେୟାର ଆର୍ ଅଦର୍ କାଇଣ୍ଡସ୍ ଅଫ୍ ଇନ୍ସ୍କ୍ରିପ୍ସନ୍ ଏଜ୍ ୱେଲ୍ ୟୁ ହ୍ୟାଭ୍ ମେନ୍ ଆଣ୍ଡ ଓମେନ୍ ଇନକ୍ଲୁଡ଼ିଂ କିଙ୍ଗସ୍ ଆଣ୍ଡ କୁଇନ୍ସ ରେକର୍ଡେଡ୍ ହ୍ୱାଟ୍ ଦେ ଡିଡ୍ ଏବଂ ବହୁତ ସାରା ଇନ୍ସ୍କ୍ରିପ୍ସନ୍ରେ ଆମର ରାଜାମାନଙ୍କର
କେଉଁ ଯୁଦ୍ଧ କିଏ ଜିତିଥିଲେ କିଏ କ'ଣ କରିଥିଲେ ସବୁ ମଧ୍ୟ ଲେଖିବା ପାଇଁ ଲେଖା ସବୁ ଦେଖିବା ପାଇଁ ମିଳିଛି ଓକେ ତାପରେ ଦେଖିବା ଏନ୍ ଓଲ୍ଡ ଇନ୍ସ୍କ୍ରିପ୍ସନ୍ ଇଏ ହେଉଛି ଗୋଟେ ଇନ୍ସ୍କ୍ରିପ୍ସନ୍ ଯେଉଁଟା ଆମର ବହୁତ ହିଁ ପୁରୁଣା ଏନ୍ ଓଲ୍ଡ ଇନ୍ସ୍କ୍ରିପ୍ସନ୍ ଦିସ୍ ଇନ୍ସ୍କ୍ରିପ୍ସନ୍ ଡେଟେଡ଼୍ ଟୁ ଆବାଉଟ୍ 2250 ଇୟର୍ସ ଏଗୋ ହେଲା ଇଏ ଆମର 2250 ବର୍ଷ ପୂର୍ବରୁ ଇଏ ହେଲା ଆମର ଇନ୍ସ୍କ୍ରିପ୍ସନ୍ ଆଣ୍ଡ ୱାଜ୍ ଫାଉଣ୍ଡ ଇନ୍ କାନ୍ଦାହାର ଇଏ ଆମର କେଉଁଠି ଦେଖିବା ପାଇଁ ମିଳିଛି ନା ମିଳିଥିଲା ଇଏ ମିଳିଛି ଆମର କାନ୍ଦାହାର ଠାରେ ଯେଉଁଟା ଏବେ ଆମର ଆଫଗାନିସ୍ତାନରେ ପଡ଼ୁଛି ଓକେ ପ୍ରେଜେଣ୍ଟ ଆଫଗାନିସ୍ତାନ ଇଟ୍ ୱାଜ୍ ଇନ୍ସ୍କ୍ରାଇବ୍ ଅନ୍ ଦ ଅର୍ଡ଼ର ଅଫ୍ ରୁଲର ନେମ୍ଡ ଅଶୋକ ତ ଅଶୋକଙ୍କ ଆଦେଶ ଅନୁସାରେ ଏହାକୁ ଲେଖାଯାଇଥିଲା ୟୁ ୱିଲ୍ ରିଡ୍ ଆବାଉଟ୍ ହିମ୍ ଚାପ୍ଟର 8 ଆମେ ଏହାକୁ ଚାପ୍ଟର 8ରେ ଆମେ ଆଲୋଚନା କରିବା ୱେନ୍ ୟୁ ରାଇଟ୍ ଏନିଥିଙ୍ଗ ୟୁଜ୍ ଏ ସ୍କ୍ରିପ୍ଟ ଆମେ ଯେତେବେଳେ କୌଣସି ବି ଜିନିଷ ଲେଖୁ ଆମେ ଗୋଟେ ଲାଙ୍ଗୁଏଜ୍ ୟୁଜ୍ କରୁ ଗୋଟେ ଲିପି ଆମେ ୟୁଜ୍ କରୁ ଯେମିତି ଏବେ ଆମେ ଇଂଲିଶରେ ଆମେ ଲେଖୁଛୁ ହେଲା ଇଏ ଗୋଟେ ସ୍କ୍ରିପ୍ଟ ଠିକ୍ ଅଛି ସ୍କ୍ରିପ୍ଟ କନ୍ସିଷ୍ଟ ଅଫ୍ ଲେଟର୍ ଅର୍ ସାଇନ୍ସ ସ୍କ୍ରିପ୍ଟ କେମିତି ତିଆରି ହୋଇଥାଏ ନା କନ୍ସିଷ୍ଟ ଅଫ୍ ଲେଟର୍ ଅର୍ ସାଇନ୍ସ ଠିକ୍ ଅଛି ହ୍ୱେନ୍ ୱି ରିଡ୍ ହ୍ୱାଟ୍ ଇଜ୍ ରିଟିନ୍ ଅର୍ ସ୍କ୍ରିପ୍ଟ ୱି ୟୁଜ୍ ଏ ଲାଙ୍ଗୁଏଜ୍ ଏବଂ ସେ ସ୍କ୍ରିପ୍ଟରୁ ହିଁ କ'ଣ ହେଇଛି ନା ଲାଙ୍ଗୁଏଜ୍ ଆସିଛି ଦିସ୍ ଇନ୍ସ୍କ୍ରିପ୍ସନ୍ ୱାଜ୍ ଇନ୍ସ୍କ୍ରାଇବ୍ ଇଣ୍ଟୁ ଟୁ ଡିଫରେଣ୍ଟ ସ୍କ୍ରିପ୍ଟ ଆଣ୍ଡ ଲାଙ୍ଗୁଏଜ୍ ଏଇ ଯେଉଁ ସ୍କ୍ରିପ୍ଟ ଆମେ ଦେଖୁଛୁ ଏଥିରେ ଦୁଇଟା ଲାଙ୍ଗୁଏଜ୍ ୟୁଜ୍ କରାଯାଇଛି କ'ଣ କ'ଣ ଗୋଟେ ହେଲା ଗ୍ରୀକ୍ ଯେଉଁଟା ଆମର ଟପ୍ରେ ରହିଛି ହେଲା ଏଇଠୁ ଏତିକି ପର୍ଯ୍ୟନ୍ତ ଗ୍ରୀକ୍ ଲାଙ୍ଗୁଏଜ୍ରେ ଲେଖାଯାଇଛି ଏବଂ ତାପରେ ଯଦି ଆମେ ଦେଖିବା ତା ତଳକୁ ଯେଉଁଟା ରହିଛି ଆମର ଇଏ ହେଇଗଲା ଆମର ଆରାମିକ୍ ଲାଙ୍ଗୁଏଜ୍ ତା ତଳକୁ ଓକେ ଦେର୍ ଆର୍ ମେନି ଅଦର ଥିଙ୍ଗସ୍ ଦ୍ୟାଟ୍ ୱି ଆର୍ ମେଡ୍ ଆଣ୍ଡ ୟୁଜ୍ଡ ଇନ୍ ଦ ପାଷ୍ଟ ଦଜ୍ ହୁ ଷ୍ଟଡି ଦିଜ୍ ଅବଜେକ୍ଟସ୍ ଆର୍ କଲ୍ଡ ଆର୍କୋଲୋଜିଷ୍ଟ ତ ଯେଉଁମାନେ ଏସବୁକୁ ପାଠ କରନ୍ତି ତାଙ୍କୁ କ'ଣ କୁହାଯାଏ ନା ଆର୍କୋଲୋଜିଷ୍ଟ ବୋଲି ଆମେ ତାଙ୍କୁ କହିଥାଉ ଠିକ୍ ଅଛି ବା ଆମେ ତାଙ୍କୁ ପ୍ରତ୍ନତତ୍ତ୍ୱବିତ୍ ବୋଲି ଆମେ କହିଥାଉ ଯେଉଁମାନେ ଆମର ଯେଉଁମାନେ କ'ଣ କେଉଁ ବିଷୟରେ ଷ୍ଟଡି କରିଥାନ୍ତି ନା ଦେର୍ ଆର୍ ମେନି ଅଦର୍ ଥିଙ୍ଗସ୍ ଯେଉଁଗୁଡ଼ା ଯେଉଁ ଜିନିଷ ଗୁଡ଼ା ଆମର ଜିନିଷ ଗୁଡ଼ାକ ଆମେ ଅତୀତ ବିଷୟରେ ଜାଣିବା ପାଇଁ ପାଇଥାଉ ସବୁକୁ ଷ୍ଟଡି କରିବାଟାକୁ ଆର୍କୋଲୋଜିଷ୍ଟ ବୋଲି କୁହାଯାଏ ଠିକ୍ ଅଛି ଯେଉଁମାନେ ଷ୍ଟଡି କରନ୍ତି ତାଙ୍କୁ କ'ଣ କୁହାଯାଏ ନା ଆର୍କୋଲୋଜିଷ୍ଟ ଦେ ଷ୍ଟଡି ଦ ରିମେନ୍ସ ଅଫ୍ ବିଲ୍ଡିଂ ତ ଆର୍କୋଲୋଜି ଭିତରେ ଆମର କ'ଣ କ'ଣ ଯାଉଛି ନା ରିମେନ୍ସ ଅଫ୍ ବିଲ୍ଡିଂ ଯେଉଁ ସବୁ ପୁରୁଣା ଘର ସବୁ ଥିବ ଯେଉଁଟା ମାଟି ତଳେ ପୋତିକି ରହିଛି ମେଡ୍ ଅଫ୍ ଷ୍ଟୋନ୍ ଅର୍ ବ୍ରିକ୍ସ ସେଇଟା ତୁମର ମାଟି ପଥର କିମ୍ବା କେଉଁଥିରେ ତିଆରି ହୋଇଥିବ ବ୍ରିକ୍ସରେ ପେଣ୍ଟିଂ ଆଣ୍ଡ ସ୍କ୍ଲପ୍ଚର୍ ହେଲା ପେଣ୍ଟିଂ ସ୍କ୍ଲପ୍ଚର୍ ଠିକ୍ ଅଛି ସ୍କ୍ଲପ୍ଚର୍ ମିନ୍ସ ହେଉଛି କ'ଣ ନା ମୂର୍ତ୍ତିକଳା ଯେଉଁଟା ଆମେ କହୁଛୁ ବା ଭାସ୍କର ବିଦ୍ୟା ଯେଉଁଟା ଆମେ କହୁଛୁ ଦ୍ୟାଟ୍ ଇଜ୍ ନନ୍ ଏଜ୍ ସ୍କ୍ଲପ୍ଚର୍ ଓକେ ଦେ ଅଲ୍ସୋ ଏକ୍ସପ୍ଲୋର୍ ଆଣ୍ଡ ଏକ୍ଜାଭେଟ୍ ଏକ୍ଜାଭେଟ୍ ମାନେ ହେଉଛି କ'ଣ ନା ଏକ୍ଜାଭେଟ୍ ମାନେ ହେଉଛି ଡିଗ୍ ଅଣ୍ଡର୍ ଦ ସର୍ଫେସ୍ ଅଫ୍ ଦ ଆର୍ଥ ସିଷ୍ଟମେଟିକାଲି ଯେଉଁ ଖୋଳାଯାଏ ମାଟିକୁ ଖୋଳିକି ଯେଉଁ ତାକୁ ଏକ୍ଜାଭେଟ୍ ବୋଲି କୁହାଯାଏ ଓକେ ଟୁ ଫାଇଣ୍ଡ ଟୁଲ୍ସ ୱିପନ୍ସ ପଟ୍ସ ପେନ୍ ଅର୍ଣ୍ଣାମେଣ୍ଟସ୍ ଆଣ୍ଡ କଏନ୍ସ ତ ଆମକୁ କ'ଣ କ'ଣ ମିଳିଥାଏ ଯେତେବେଳେ ଆମର ଆର୍କୋଲୋଜିଷ୍ଟ ମାନେ ଏକ୍ଜାଭେସନ୍ କରିଥାନ୍ତି ତ କ'ଣ କ'ଣ ଆମକୁ ମିଳିଥାଏ ନା ଲୋକମାନେ ଯେଉଁ ୟୁଜ୍ କରୁଥିବା ତାଙ୍କର ଯେଉଁ ଟୁଲ୍ସ ହେଲା ୱିପନ୍ସ ହେଇଗଲା ହତିଆର ପଟ୍ସ ତାଙ୍କର ଯେଉଁ ପାତ୍ର ପାଞ୍ଚ ଅର୍ଣ୍ଣାମେଣ୍ଟ ଅଳଙ୍କାର ଓକେ କଏନ୍ସ ଏଇସବୁ ସମ୍ ଅଫ୍ ଦିଜ୍ ଅବଜେକ୍ଟସ୍ ମେ ବି ମେଡ୍ ଅଫ୍ ଷ୍ଟୋନ୍ କିଛି ଜିନିଷ ଏମିତି ମଧ୍ୟ ମିଳିଛି ଯେଉଁଟାକି ଆମର ଷ୍ଟୋନ୍ରେ ତିଆରି ହେଇଛି ଅଦର୍ ଅଫ୍ ବନ୍ସ କିଛି ଜିନିଷ ଅଛି ଯେଉଁଟାକି ବନ୍ସରେ ମିଳିଛି ଦେଖିବା ପାଇଁ ମିଳିଛି ବେକ୍ସ କ୍ଲେ ଅର୍ ମେଟାଲ ଅବଜେକ୍ଟସ୍ ଦେଟ୍ ଆର୍ ମେଡ୍ ଅଫ୍ ହାର୍ଡ ଇମ୍ପେରିସେବୁଲ୍ ସବଷ୍ଟାନ୍ସେସ୍ ୟୁଜୁଆଲି ସର୍ଭାଇଭ୍ ଫର୍ ଏ ଲଙ୍ଗ୍ ଟାଇମ୍ ଏବଂ ଏମିତି କିଛି ଜିନିଷ ମିଳିଛି ଯେଉଁଟାକି ଆମର କେବେ ମଧ୍ୟ କ୍ଷୟ ହେବନି ଇମ୍ପେରିସେବୁଲ୍ ମିନ୍ସ ହେଉଛି ଅକ୍ଷୟ ଯେଉଁଟା ଆମେ କହୁଛୁ କ୍ଷୟ ଯେଉଁଟା ଏତେ ହଠାତ୍ ହେବ ନାହିଁ ଓକେ ଦେନ୍ ଦେଖିବା ନେକ୍ସଟ ତ ଇଏ ହେଲା ଆମର ଗୋଟେ ପଟ୍ ଫ୍ରମ୍ ଏ ଓଲ୍ଡ ସିଟି ପଟ୍ ଲାଇକ୍ ଦିଚ୍ ୟୁଆର୍ ୟୁଜ୍ ଆବାଉଟ୍ 407,000 ଇୟର୍ସ ଏଗୋ ଓକେ ତ ଗୋଟେ ଆମର କିଛି ଆମର ମିଳିଛି ସିଲଭର କଏନ୍ ଯେଉଁଟା ଆମର ଏଇଟା ଗୋଟେ ରାଇଟ୍ ସାଇଡ଼୍ ଯେଉଁଟା ଅଛି ହେଲା ଗୋଟେ ସିଲଭର କଏନ୍ ଠିକ୍ ଅଛି ଯେଉଁଟାକି ଆମର 2500 ବର୍ଷ ତଳେ ଯେଉଁଟାକି ୟୁଜ୍ କରୁଥିବା ଅନୁମାନ କରାଯାଏ ଓକେ ଓକେ ଏଣ୍ଡ ଦେଖିବା ଆର୍କୋଲୋଜିଷ୍ଟ ମାନେ ଆଉ କ'ଣ କ'ଣ ସବୁ ଦେଖିଥାନ୍ତି ନା ଆର୍କୋଲୋଜିଷ୍ଟ ଅଲ୍ସୋ ଲୁକ୍ ଫର୍ ବନ୍ସ ଅଫ୍ ଏନିମଲ୍ସ ବାର୍ଡ଼ସ୍ ଆଣ୍ଡ ଫିସ୍ ଆଉ କ'ଣ କ'ଣ ମିଳିଛି ନା ଏନିମଲ୍ ବାର୍ଡ଼ ଆଣ୍ଡ ଫିସ୍ ଠିକ୍ ଅଛି ଯେଉଁଟାକି ମାଟି ତଳେ ପୋତେଇକି ମିଳିଛି ଟୁ ଫାଇଣ୍ଡ ଆଉଟ୍ ହ୍ୱାଟ୍ ପିପୁଲ୍ ଏଟ୍ ଇନ୍ ଦ ପାଷ୍ଟ ତ ଏଥିରୁ କ'ଣ ଜଣାପଡ଼େ ଯେ ଲୋକମାନେ କ'ଣ ଖାଉଥିଲେ ଓକେ ଯଦି ଗୋଟେ ସେଠି ଆମର ଗଟ୍ର ଯଦି ଆମର ଜୀବାଶ୍ମ ମିଳିଥିବ ତାହେଲେ ଜଣାପଡ଼ିବ କ'ଣ ନା ସେ ସମୟରେ ଲୋକମାନେ ଗଟ୍କୁ ରଖୁଥିଲେ ବାଟ୍ର ଯଦି ଜୀବାଶ୍ମ ମିଳିବ ତ ବାଟ୍ ନିହାତି ଥିଲେ ସେ ସମୟରେ କୁକୁଡ଼ା ଥିଲେ ନିହାତି ଠିକ୍ ଅଛି ତ ଏସବୁ ଆମେ ଜାଣିପାରିବୁ କ'ଣ ନା ତାଙ୍କର ଲାଇଫ୍ ଷ୍ଟାଇଲ୍ ଆମେ ଜାଣିପାରିବା ତା ସହିତ ତାଙ୍କର କ'ଣ ଜାଣିପାରିବା ନା ତାଙ୍କର ଖାଦ୍ୟପେୟ ବିଷୟରେ ଆମେ ଜାଣିପାରିବା ଓକେ ଫୁଡ଼୍ ବିଷୟରେ ଆମର ନଲେଜ୍ ଆସିବ
प्लांट रिमेन सर्वाइव फॉर मोर रेयरली इफ सीड्स ऑफ ग्रेन और पीस ऑफ वुड हैव बीन बर्नड दे सर्वाइव इन ए चैरेट फॉर्म एवं जदि आम जंगल थिला ताले सेटा जो पुड़ी जाइछि अंगार फॉर्म में मध्ये एबे भी हमरो आर्कियोलॉजिस्ट मन ताको फाइंड करछन्थि। ओके ओके देन हम देखिबा नेक्स्ट वन फर्स्ट ऑफ मेनी डिड यू नोटिस द टाइटल ऑफ द बुक कौचि तुम्हें नोटिस कर जो बुक टाइटल लिखाई आवर पास्ट दिस इज ए प्लुरल फॉर्म है पास्ट वी हैव यूज द वर्ड पास्ट इन प्लुरल टू ड्रॉ अटेंशन टू द फैक्ट दैट द पास्ट वाज डिफरेंट फॉर डिफरेंट ग्रुप्स ऑफ पीपल एथि कहुई आमर जो अतीत रही समस्त अतीत भिन्न भिन्न रही। ओके बहुत डिफरेंट रही कहीं एका टाइप लोक पीपुल नथिले सब डिफरेंट डिफरेंट टाइप पीपुल ए समय बसवास करुले तेणु ये कौन कर पास्ट बोली कम बहुत सारा अतीत अच्छे कहुई फॉर एग्जांपल द लाइफ्स ऑफ हर्डर्स ऑफ फार्मर्स हैव डिफरेंट फ्रॉम दोज ऑफ किंग्स एंड क्वींस एथिर कहे फार्मर्स और हार्डर्स मानक लाइफ किंग और क्वींस मानक लाइफ ठू बहुत संपूर्ण भाव में डिफरेन्स रही है द लाइफ्स ऑफ मर्चेंट्स वी आर डिफरेंट फ्रॉम दोज ऑफ क्राफ्ट पर्सन एंड सो ऑन एवं व्यवसायी मानक लाइफ निहाती क्राफ्ट पर्सन और शिल्पी कारीगर मानक लाइफ ठू बहुत ही डिफरेन्ट रही। ओके अल्सो इज ट्रू इवेन टूडे पीपुल फलो डिफरेन्ट प्रैक्टिसेस एंड कस्टम्स इन डिफरेन्ट पार्टस तो आज आमर कौन हो लोक मैंने विभिन्न प्रकार कस्टम को फॉलो करा प्रकार कस्टम को फॉलो करूना है ऑफ द कंट्री फॉर एग्जांपल टुडे मोस्ट पीपल लिविंग इन द अंडमान आइलैंड्स गेट देयर ओन फूड बाय फिशिंग हंटिंग एंड कलेक्टिंग फॉरेस्ट प्रोड्यूस एथिर कहे आज कौन हो आम जो अंडमान में बसवास कर बहुत सारा लोक मैंने केमती रही फिशिंग कर हंटिंग कर कलेक्टिंग फॉरेस्ट देन आम देखा व्हाट डू डेट्स मीन डेट्स मीन कौन आम जो आम जो हिस्ट्री जो डेट को यूज करमी आसला ठीक अच्छे तो या ऑलरेडी कही सारी पूर्व क्लास भी कही जो मैंने देखने देख तो आम जो है बीसी कह गए बिफोर क्राइस्ट एंड एडी जोटा एम चलिए एडी। ओके तो ये जो टाइम पीरियडा ये आसला ये आम जीशु ख्रीष्ट जन्म या परवर्त टाइम टाक आम एडी कौ आन्न डोमिनी और या परवर्त समय बिफोर क्राइस्ट बोली कौ जोटा कि आम माइनस होकर कमी कमिक आसोटा सुन रु पी आग बढ़ी बढ़ी चलो। ओके ये तो जीशु ख्रीष्ट टाइम पीरियड टाक आम धराई ठीक अच्छे तो देखीदा बीसी वी हैव सीन स्टैंडर्ड फॉर बिफोर क्राइस्ट You will sometimes find AD before dates. This stands for two Latin words, Anno Domini. तो AD तो माने कौन AD तो अर्थ हूँ Anno Domini ये गोटे हूँ लाटिन वर्ड या अर्थ हूँ कौन इन द ईयर ऑफ आवर लॉर्ड। ओके सो 2012 कैन अल्सो बी रिटन एज AD 2012 एबे हमें लिखिपर 2021 AD लिखिपर हमें या ओके यस एवं या कौन बोली कह समटाइम्स सीई इज यूज इनस्टेड ऑफ एडी एवं या आम सीई मध्य लिखिपर सीई मीन कमन एरा ठीक अच्छे एंड बीसी बदल कौन लिखिपर बी सीई मध्य आम लिखिपर बिफोर कमन एरा। ओके यस तो ये थिला मोर फास्ट टॉपिक जदि कह कौन सी कहार किसी डाउट रही फास्ट चैप्टर ताले तो मैंने मतलब कमेंट लिखिपर एंड देन बहुत जल्दी आम यार नेक्स्ट चैप्टर को मध्य कवर करवा। ओके Okay, then thanks to all of you. Bye bye. Take care. See you soon.